4 ବର୍ଷର ଶିଶୁ ଏତେ କମ୍ ବୟସରେ ଅସହ୍ୟ ଯନ୍ତ୍ରଣାକୁ କେମିତି ସହିବ? ଏହି କୁନି ଛୁଆଟି କିଭଳି ରାହା ଧରି କାନ୍ଦୁଛି? ନା ଭଲ ଭାବରେ ବଖାଣି ପାରୁଛି ଯନ୍ତ୍ରଣାକୁ, ନା ପାଇପାରୁଛି ସେଥିରୁ ମୁକ୍ତି। ଅନ୍ୟପଟେ ବାପା ମା ଦେଖୁଛନ୍ତି ଆଉ ପୁଅର କଷ୍ଟକୁ ମଧ୍ୟ ଅନୁଭବ କରୁଛନ୍ତି, ହେଲେ ନିରୁପାୟ। ପାଖରେ ସମ୍ବଳର ଅଭାବ, ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା। ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁଷୁଗୁଡ଼ା ପଞ୍ଚାୟତ MPV 78 ଗାଁର। ସେହି ଗାଁର ବିକାଶ ମଣ୍ଡଳ ଓ ଶିବାନୀଙ୍କ ଏକମାତ୍ର ପୁଅ ହେଲା ବିକ୍ରମ। କଅଁଳ ବୟସରେ ବିକ୍ରମ ସାମ୍ନା କରିଥିଲା ଏକ ବଡ଼ ଦୁର୍ଘଟଣାର। ଦୀର୍ଘ 9 ମାସ ତଳେ କୌଣସି ଅସାବଧାନତା କାରଣରୁ ସେ ଚୁଲିରେ ପୋଡ଼ି ହୋଇଯାଇଥିଲା। ନିଆଁ ଲାଗିଯିବା ଫଳରେ ବିକ୍ରମର 2 ହାତ ଓ ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ବିକ୍ରମର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ନ ଆସିବାରୁ ଘରେ ଥିବା ଆସବାବପତ୍ର ବିକ୍ରି କରି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଭଦ୍ରାଚଳ ମେଡିକାଲରେ ଚିକିତ୍ସିତ କରାଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶିଶୁଟିର 2 ହାତରେ ଅସ୍ତ୍ରୋପଚାର କରାଯାଇଥିଲା। ଆଗୁନରେ ତ ପୁରିଗଲା, ଏବେ ତ ଚିକିତ୍ସା ଫିକିତ୍ସା ସବୁ କରଲି, ଏବେ ଅପରେସନ୍ ବି କରଲି, ସବୁ କରଲି, ରିନ୍ଦେନା ବହୁତ ହେଲି। ଏବେ ମୋ ପାଖରେ ଖାଇବା ବି ଟଙ୍କା ନାହିଁ, ଏବେ କ'ଣ କରିବା? ଲକଡାଉନ୍ ଚାଲୁଛି, ଏବେ କାମ ଦାମ ତ ମୁଁ ଚାଲୁନାହିଁ, ଏବେ ହାତ ତ ଏବେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତ ଏବେ ସରକାର ଯଦି ମୋତେ ଟିକେ ସାହାଯ୍ୟ କରେ ତ ମୁଁ କହୁଛି। ଦୁଇଥର ଶିଶୁଟିର ହାତରେ ଭଦ୍ରାଚଳ ମେଡିକାଲରେ ଅସ୍ତ୍ରୋପଚାର ହୋଇସାରିଛି। 2 ଥର ଅପରେସନ୍ ପରେ ପରିବାର ଏକ ପ୍ରକାର କର୍ପତକ ଶୂନ୍ୟ ହୋଇଯାଇଛନ୍ତି। ଏଭଳି ସ୍ଥଳେ ପିଲାଟିର ଆଙ୍ଗୁଠି ପୂର୍ବ ଭଳି ବଙ୍କା ହେବାରେ ଲାଗିଛି ଆଉ ଯନ୍ତ୍ରଣା ସହି ନପାରି ଶିଶୁଟି ବହୁ କଷ୍ଟ ପାଉଛି। ଆଙ୍ଗୁଠିଗୁଡ଼ିକ ବଙ୍କା ହୋଇଯିବାରୁ ଶିଶୁଟି ହାତରେ କିଛି ଧରିପାରୁନାହିଁ, ଫଳରେ ଶିଶୁ ଏକ ପ୍ରକାର ଦିବ୍ୟାଙ୍ଗ ହେବାକୁ ଯାଉଥିବାରୁ ପରିବାରର ଚିନ୍ତା ବଢ଼ିବାରେ ଲାଗିଛି। ଏଭଳି ସ୍ଥଳେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା। 9 ମାସ ହେଇଗଲା ସେ ପଡ଼ିଯାଇଥିଲା ନିଆଁରେ, ପଡ଼ିବା ପରେ ତାକୁ ଭଲ ମେଡ଼ିକାଲ ନେଇଥିଲି, 2 ଥର ଅପରେସନ୍ ହେଲା, ତଥାପି ସେ ହାତ ଠିକ୍ ହେଇନି। ଗରିବ ଲୋକ ଆଉ ଗାଁ ଲୋକ ସମସ୍ତେ ଚାହୁଁଛନ୍ତି ସେ ପିଲାଟା କେମିତି ଭଲ ହୁଏ, ଆଉ ତାଙ୍କ ପଇସା ପତ୍ର ମଧ୍ୟ ଅସୁବିଧା, ବହୁତ ଚାଷ ମଧ୍ୟ କରିପାରିଲେନି, ପଇସା ପାଇଁ ବହୁତ ଋଣ କରିକି ଚାଷ କଲେ, ଏବେ ଟ୍ରିଟମେଣ୍ଟ କରିବା ପଇସା ନାହିଁ, ଲକଡାଉନ ଭିତରେ କାମ ନାହିଁ, ତାକୁ ଖାଇବାକୁ ମଧ୍ୟ ଅସୁବିଧା, ଏବେ କ'ଣ ଖାଇବେ ସେ ବ୍ୟବସ୍ଥା ମଧ୍ୟ ନାହିଁ। ଆପଣମାନେ ଯଦି ସରକାରକୁ କହିକି ଯଦି କିଛି ଅନୁଦାନ ତାକୁ ଦେଇପାରିବେ ପିଲାଟା ଭଲ ହେଇଯିବ। ବିକାଶ ମଣ୍ଡଳରେ ଯେଉଁ ପିଲାଙ୍କ ହାତ ଜଲି ଯାଇଛି, ତାଙ୍କର ବହୁତ ଅସୁବିଧା, ଋଣ ଦିନା ହୋଇକରି ସେ ଚିକିତ୍ସା କରୁଛନ୍ତି, ସରକାର ଯଦି ତାଙ୍କର ଯଦି ସାହାଯ୍ୟ କରିବ ବୋଲେ ବହୁତ ଆମକୁ ଭଲ ଲାଗିବ, ଗାଁବାଲା ବି ଖୁସି ହେବ। ସରକାରୀ ସହାୟତା ହେଉ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ମିଳିଲେ ହୁଏତ ଶିଶୁଟିର ଉତ୍ତମ ଚିକିତ୍ସା ହୋଇପାରିବ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।